ଜଗନ୍ନାଥଙ୍କ ଶ୍ରୀଚରଣରେ ଆମର ତୃତୀୟ ଭିଡ଼ିଓଟି ସମର୍ପିତ ଏବଂ ଆପଣଙ୍କ ନିକଟରେ ଉପସ୍ଥାପିତ। ବାପାଙ୍କ ଦ୍ୱାରା ଲିଖିତ କବିତାଟିର ମୁଖବନ୍ଧ ବର୍ତ୍ତମାନ ବାପା ତୃତୀୟ ଭିଡ଼ିଓରେ କହିବେ ଏବଂ ଉପସ୍ଥାପନା କରିବେ। ବାପା, କୁହନ୍ତୁ। ମୋର ଏହି ପୁଷ୍ପାଞ୍ଜଳି ଭକ୍ତିମାଳାଟିରେ ଜଗନ୍ନାଥଙ୍କର ଭଜନ ଓ ଜଣାଣ ସ୍ଥାନିତ ହୋଇଛି। ମାତ୍ର ଏହା ଏକ ସଚେତନମୂଳକ ଭଜନ। କାହିଁକି ନା ବର୍ତ୍ତମାନ ସମାଜରେ ଘଟୁଥିବା ଘଟଣା ଦୁର୍ଘଟଣା ଉପରେ ଆଧାରିତ ଭକ୍ତିରସାତ୍ମକ ଜଣାଣ। ନିଜକୁ ସଭ୍ୟ ମାନବ ବୋଲାଉଥିବା ଭଦ୍ରବେଶୀ ଅପରାଧୀମାନଙ୍କ ପ୍ରତି ଏକ ସଚେତନମୂଳକ ଭଜନ। ଜଗନ୍ନାଥଙ୍କ ପାଖରେ ଭକ୍ତି ନିବେଦନ କରି ଏ ସମାଜରୁ କିପରି ଅପରାଧିକ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ମନରେ ପରିବର୍ତ୍ତନ ଆସି ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବ, ତାହା ଏହି କ୍ଷୁଦ୍ର ପୁସ୍ତିକାଟିରେ ନିବେଦନ କରିଅଛି। ଏହା ଏକ ସଂସ୍କାରମୂଳକ ଭକ୍ତି ରସାତ୍ମକ ଭଜନ। ଅଜୟ ଚନ୍ଦ୍ର ମହାପାତ୍ର, ଜିଲ୍ଲା କେନ୍ଦ୍ରାପଡ଼ା, ଥାନା ପାଟକୁରା, ଗ୍ରାମ ତିଗିରିଆ। ଧନ୍ୟବାଦ। ଧନ୍ୟବାଦ। ଏଇଟା ଆମର ତୃତୀୟ ଭିଡ଼ିଓ ଥିଲା। ଏହାକୁ ପୁନର୍ବାର ଦେଖିବା ପାଇଁ ଏବଂ ଏଇ ଚ୍ୟାନେଲକୁ ଜାରି ରଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।